ଶୁଭ ସକାଳ। ଆଜି 27 ଏପ୍ରିଲ, ଶନିବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର ସମସ୍ତ ବଡ଼ ଖବର ମାତ୍ର 10 ମିନିଟ୍ରେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଆକ୍ରମଣ ମୁଡ୍ରେ ରହିଛନ୍ତି ଅମିତ ଶାହା, ନବୀନ ସରକାରଙ୍କୁ କଲେ ସିଧା ଟାର୍ଗେଟ। ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସି ନବୀନ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ନବୀନ ବାବୁଙ୍କୁ ଓଡ଼ିଶାବାସୀ 25 ବର୍ଷ ଦେଇଛନ୍ତି, ବିଜେପିକୁ 5 ବର୍ଷ ଦିଅନ୍ତୁ, ଓଡ଼ିଶା ଏକ ନମ୍ବର ରାଜ୍ୟରେ ପରିଣତ ହେବ। ଓଡ଼ିଶାରେ ଅଫିସର ରାଜ ନେଇ ଅଭିଯୋଗ କରି ଶାହା କହିଛନ୍ତି ଯେ ସେଥିପାଇଁ ଓଡ଼ିଶାରେ ଦୁର୍ନୀତି ବଢ଼ି ଚାଲିଛି ଓ ଭାଷା ସାହିତ୍ୟର ଅବକ୍ଷୟ ଘଟିଛି। ମୋଦି ସରକାରଙ୍କ ଯୋଜନାକୁ ରାଜ୍ୟ ସରକାର ହାଇଜାକ୍ କରି ରଖିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅମିତ ଶାହା। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ଗ୍ରୀଷ୍ମ ଛୁଟିରେ ଯୁକ୍ତ 2 ପିଲାଙ୍କୁ ଦିଆଯିବ ନିଟ୍ ଓ ଜେଇର କୋଚିଂ। ଖରା ଛୁଟି ସମୟରେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ନିୟମିତ ଭାବରେ ନିଟ୍ ଓ ଜେଇର କୋଚିଂ ଦିଆଯିବ। ସରକାରୀ ଛୁଟି ଦିବସ ଓ ରବିବାରକୁ ଛାଡ଼ି ଅନ୍ୟ ଦିନମାନଙ୍କରେ ସକାଳ 10ଟାରେ ଅନଲାଇନ୍ କୋଚିଂ ଦିଆଯିବ। ଛାତ୍ରଛାତ୍ରୀଙ୍କ କୌଣସି ବିଷୟରେ ଦ୍ୱନ୍ଦ୍ୱ ରହିଥିଲେ ସେମାନେ ସେହି ବିଷୟରେ ଶିକ୍ଷକଙ୍କୁ ଫୋନ୍ ମାଧ୍ୟମରେ କଥା ହୋଇପାରିବେ। ଏଥିସହିତ ଆବଶ୍ୟକ ପଡ଼ିଲେ ଶ୍ରେଣୀ ଶିକ୍ଷକମାନେ ପିଲା ଓ ଅଭିଭାବକଙ୍କ ସହ ଆଲୋଚନା ମଧ୍ୟ କରିପାରିବେ। ଏନକ୍ରିପ୍ସନ୍ ବ୍ରେକ୍ କରିବାକୁ କହିଲେ ଭାରତରୁ ଫେରିଯିବୁ, କୋର୍ଟରେ କହିଲା ହ୍ୱାଟ୍ସଆପ୍। ତଥ୍ୟ ଗୋପନୀୟତା ରଖିବାର ପ୍ରଣାଳୀ ଏନକ୍ରିପ୍ସନକୁ ହଟାଇବାକୁ ବାଧ୍ୟ କଲେ ଭାରତରେ ବ୍ୟବସାୟ ବନ୍ଦ କରିଦେବୁ ବୋଲି ହ୍ୱାଟ୍ସଆପ୍ ପକ୍ଷରୁ ଓକିଲ ଦିଲ୍ଲୀ ହାଇକୋର୍ଟରେ କହିଛନ୍ତି। ସେପଟେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଆରମ୍ଭ ହେଲା ହ୍ୱାଟ୍ସଆପ୍ ସେବା। ଏହାକୁ ଗତକାଲି ଶୁଭାରମ୍ଭ କରିଛନ୍ତି ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼। ବର୍ତ୍ତମାନ ମାମଲା ସମ୍ପର୍କିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ମାମଲାରେ ସମ୍ପୃକ୍ତ ପକ୍ଷ ସିଧା ହ୍ୱାଟ୍ସଆପ୍ ମାଧ୍ୟମରେ ସୂଚନା ପାଇପାରିବେ। ବିଜ୍ଞାପନ ପାଇଁ ଗୁଗୁଲରେ 6 ବର୍ଷରେ ଖର୍ଚ୍ଚ ହେଲାଣି 390 କୋଟି। ବିଜେପି 100 କୋଟି, କଂଗ୍ରେସ 45 କୋଟି ଖର୍ଚ୍ଚ କରିଛି। ବିଜେପି ନିଜର ପ୍ରଚାର ପାଇଁ ଗୁଗୁଲ ଏବଂ ୟୁଟ୍ୟୁବରେ 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିସାରିଲାଣି। ଏହି ଲିଷ୍ଟରେ ଦ୍ୱିତୀୟ ସ୍ଥାନରେ ରହିଛି କଂଗ୍ରେସ। କଂଗ୍ରେସ ନିଜର ପ୍ରଚାର ପାଇଁ 45 କୋଟି ଟଙ୍କା ଖର୍ଚ୍ଚ କରିଛି। ରେଳ ବିଭାଗରେ ବାହାରିଲା ନିଯୁକ୍ତି ସୁଯୋଗ। ଗ୍ରୁପ୍ ଡି ପୋଷ୍ଟ ପାଇଁ ବିଜ୍ଞପ୍ତି ଜାରି କଲା ରେଳବାଇ। ଉତ୍ତର ରେଳବାଇ ନିଯୁକ୍ତି ସେଲ୍ 38ଟି ଗ୍ରୁପ୍ ଡି ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛି। ଏହି ନିଯୁକ୍ତି ସ୍ପୋର୍ଟସ କୋଟା ଅଧୀନରେ କରାଯାଉଛି। ଏଥିରେ ଏସ୍ସି, ଏସ୍ଟି ଓ ଓବିସି ବର୍ଗ ପାଇଁ କୌଣସି ପୋଷ୍ଟ ସଂରକ୍ଷିତ ନାହିଁ। ଏହାର ଆବେଦନ ପ୍ରକ୍ରିୟା 16 ଏପ୍ରିଲରୁ ଆରମ୍ଭ ହୋଇ 16 ମେ ପର୍ଯ୍ୟନ୍ତ ଚାଲିବ। ଏଥିରେ ବୟସ ସୀମା ମଧ୍ୟ 18ରୁ 25 ବର୍ଷ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ଯେଉଁମାନେ ଆଗ୍ରହୀ ପ୍ରାର୍ଥୀ, ସେମାନେ rrcnr.org ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଚାଇଲ୍ଡ ପର୍ନୋଗ୍ରାଫି ଦେଖୁଥିଲେ ହୋଇଯାଆନ୍ତୁ ସାବଧାନ, କାମ କରୁଛି କ୍ରାଇମବ୍ରାଞ୍ଚର 24 ଘଣ୍ଟିଆ ଟିମ୍। ଯେଉଁମାନେ ଅଧିକାଂଶ ସମୟ ଚାଇଲ୍ଡ ପର୍ନ ୱେବସାଇଟ୍ ଦେଖୁଥିବେ, ସେମାନଙ୍କୁ online child abuse monitoring system ସହଯୋଗରେ କ୍ରାଇମବ୍ରାଞ୍ଚ ଗିରଫ କରିବ। ଉମରକୋଟ ଓ ଝରି ଗାଁରେ ପାଣ୍ଡିଆନଙ୍କ ଜୋରଦାର ପ୍ରଚାର। କହିଲେ, ଶଙ୍ଖ ହେଉଛି ବିକାଶର ପରିଚୟ। ଉମରକୋଟ ଓ ଝରି ଗାଁରେ ଜୋରଦାର ପ୍ରଚାର କରୁଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀ ଭି କାର୍ତ୍ତିକେୟ ପାଣ୍ଡିଆନ। ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଉମରକୋଟ ଓ ଝରି ଗାଁରେ ନିର୍ବାଚନ ପ୍ରଚାର ଆରମ୍ଭ କରି ଦଳର ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜିତାଇବାକୁ ନିବେଦନ କରିଛନ୍ତି। ମହିଳାଙ୍କ ଆକାଉଣ୍ଟକୁ ମୋଦି ସରକାର ପଠାଉଛନ୍ତି 5 ଲକ୍ଷ ଟଙ୍କା, ଜାଣିନିଅନ୍ତୁ ପୁରା ପ୍ରକ୍ରିୟା। ମହିଳା ସଶକ୍ତିକରଣ ପାଇଁ ମୋଦି ସରକାର ଲକ୍ଷପତି ଦିଦି ଯୋଜନାକୁ ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ସରକାର ମହିଳାମାନଙ୍କୁ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ସୁବିଧା ଯୋଗାଇ ଦେଉଛନ୍ତି। ସରକାରଙ୍କ ଏହି ଲକ୍ଷପତି ଦିଦି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ପ୍ରାୟ 1 କୋଟି ମହିଳା ସଫଳ ହୋଇଛନ୍ତି। 18 ବର୍ଷରୁ 50 ବର୍ଷ ମଧ୍ୟରେ ମହିଳାମାନେ ଏହି ଯୋଜନାରେ ଆବେଦନ କରିପାରିବେ। ଆତଙ୍କବାଦୀ ଓ ସୁରକ୍ଷା କର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ, ଦୁଇ ଆତଙ୍କୀ ନିହତ। ଶୁକ୍ରବାର ଜମ୍ମୁ କାଶ୍ମୀରର ଉତ୍ତରାଞ୍ଚଳ ସୋପୁରରେ ଆତଙ୍କବାଦୀ ଓ ସୁରକ୍ଷା କର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ବେଳେ ସୁରକ୍ଷା କର୍ମୀଙ୍କ ଗୁଳିରେ ଦୁଇ ଜଣ ଆତଙ୍କୀ ନିହତ ହୋଇଛନ୍ତି। କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ଆତଙ୍କବାଦୀ ଲୁଚି ରହିଥିବା ନେଇ ଗୁଇନ୍ଦା ସୂତ୍ରରୁ ଖବର ମିଳିବା ପରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ୍ ଆରମ୍ଭ କରାଯାଇଥିଲା। ସିମ୍ କାର୍ଡକୁ ନେଇ ଆସିଲା ବହୁତ ବଡ଼ ଖବର। ବନ୍ଦ ହେବ 11,000 ଫୋନ୍ ନମ୍ବର। ସନ୍ଦିଗ୍ଧ କାର୍ଯ୍ୟକଳାପ ସହ ଜଡ଼ିତ ରହିଥିବା ମୋବାଇଲ ନମ୍ବରଗୁଡ଼ିକୁ ବନ୍ଦ କରିବା ପାଇଁ ଟେଲିକମ୍ ବିଭାଗ ଯୋଗାଣକାରୀ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ଏଥିସହିତ ସଞ୍ଚାର ସାଥୀ ପୋର୍ଟାଲରେ ରହିଥିବା ଚାକ୍ଷୁ ସୁବିଧା ଦ୍ୱାରା ଲୋକମାନେ ସନ୍ଦିଗ୍ଧ କଲ୍ ଏବଂ ଏସ୍ଏମ୍ଏସ୍କୁ ରିପୋର୍ଟ ମାରିପାରିବେ ବୋଲି ଟେଲିକମ୍ ବିଭାଗ ସୂଚନା ଦେଇଛି। ଗ୍ରାଜୁଏଟଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଚଳିତ ବର୍ଷ 6000 ଫ୍ରେସରଙ୍କୁ ଚାକିରି ଦେବ ଟେକ୍ ମହିନ୍ଦ୍ରା। ଟେକ୍ ମହିନ୍ଦ୍ରାର ଏମ୍ଡି ତଥା ସିଇଓ ମୋହିତ ଯୋଶୀ ସୂଚନା ଦେଇଛନ୍ତି ଯେ ଟେକ୍ ମହିନ୍ଦ୍ରା ବର୍ତ୍ତମାନ ପ୍ରତି 3 ମାସରେ 1500ରୁ ଅଧିକ ନୂଆ ଗ୍ରାଜୁଏଟଙ୍କୁ ସାମିଲ କରିବାର ଟ୍ରାକରେ ରହିଛି, ଯେଉଁଥିରେ ପ୍ରତିବର୍ଷ 6000 ନୂତନ ଛାତ୍ର ସାମିଲ ହେଉଛନ୍ତି। ଟେକ୍ ମହିନ୍ଦ୍ରା ବ୍ୟତୀତ ଏପର୍ଯ୍ୟନ୍ତ ସିଟିଏସ୍ ଅଂଶୀଦାର କରିଛି ଯେ 2025 ଆର୍ଥିକ ବର୍ଷରେ ପ୍ରାୟ 40,000 ଫ୍ରେସରଙ୍କୁ ନିଯୁକ୍ତି